ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ। ଆଜି ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘ ତାର ସିଦ୍ଧ ବାରଙ୍ଗଜୀବ ପୀଠ ଜଗତସିଂହପୁରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜାରି ରହିଛି। ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜରିଆରେ ଗୋପାଳ ଜାତିର ଲୋକକଳାର ଡେଭଲପମେଣ୍ଟ ଉପରେ ସେମାନେ ମାନେ ସବୁବେଳେ କାମ କରି ଆସିଛନ୍ତି। ଗୋପାଳ ଜାତିର ଲୋକକଳା ଯେଉଁ ରହିଛି, ଲଉଡ଼ି କଳା ବା ରାମତାଳି ଆମେ ଯାହାକୁ କହୁଛେ, ବଂଶୀବାଦନ ରହିଛି, ସିଙ୍ଗାବାଦନ ରହିଛି, ଏଇ କଳାଟି ଆମର ଚାରି ଯୁଗରୁ ରହିଛି, ଦ୍ୱାପର ଯୁଗରୁ। ମୋର କହିବାର କଥା ହେଲା, ଯେଉଁ କଳା ରହିଆସିଛି ଏ ଯୁଗର ଆରମ୍ଭରୁ, ଏ କଳି ଯୁଗ ଆରମ୍ଭରୁ ଚାରି ଯୁଗରୁ ରହିଆସିଥିଲା, ସେ କଳା ପ୍ରତି ଆଜିର ସଂସ୍କୃତି ଡିପାର୍ଟମେଣ୍ଟ ହେଉ କି ଏ ରାଜ୍ୟ ସରକାର ହୁଅନ୍ତୁ, କେତେ ତତ୍ପର ଅଛନ୍ତି? ଏ କଳାର ସଂରକ୍ଷଣ ପାଇଁ ସରକାର କେତେ ତତ୍ପର ଅଛନ୍ତି, ସେ ବିଷୟରେ ଆମର ଜଣେ କଳାକାର, ଲଉଡ଼ି କଳାକାର ଅଛନ୍ତି ରଶ୍ମିରଞ୍ଜନ ଦାସ ମହୋଦୟ, ଯିଏକି ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର। ମୁଁ ରଶ୍ମିରଞ୍ଜନ ବାବୁଙ୍କୁ ଅନୁରୋଧ କରିବି, ଆଜିର ଯେଉଁ କାର୍ଯ୍ୟକ୍ରମ ଜରିଆରେ ଗୋପାଳ ଜାତିର ଲୋକକଳାକୁ କେତେ ଦୂର ତ୍ୱରାନ୍ୱିତ କରିବାକୁ ଚାହୁଁଛନ୍ତି, କ'ଣ କଲେ ଏ ଲୋକକଳା ବଞ୍ଚି ରହିବ, କ'ଣ କଲେ ଏ ସଂସ୍କୃତି ଆଗକୁ ବଢ଼ିବ? ଚାରି ଯୁଗର ସଂସ୍କୃତି, ଯେତେବେଳେ ମାନବ ସଭ୍ୟତା ଆରମ୍ଭ ହେଇନଥିଲା, ଯେତେବେଳେ କଳିଯୁଗ ଆରମ୍ଭ ହୋଇନଥିଲା, ତା ପୂର୍ବରୁ ଏ ଲୋକକଳା ସଂସ୍କୃତି ରହିଛି। ଯଦି ମହାଭାରତ ସତ୍ୟ, ଭଗବାନ ଶ୍ରୀକୃଷ୍ଣ ସତ୍ୟ, ତାହେଲେ ଦ୍ୱାପର ଯୁଗରୁ ସେଇ କଳା ରହିଆସିଛି, ଲଉଡ଼ି କଳା ସଂସ୍କୃତି, ଯାହାକୁ ଗୋପାଳ ଭାଇମାନେ ଖେଳୁଛନ୍ତି। ସେ କଳା ସଂସ୍କୃତିର କେମିତି ଉଦ୍ଧାର ହେବ, ତାପରେ ବାର୍ତ୍ତା ଦିଅନ୍ତୁ ରଶ୍ମିରଞ୍ଜନ ମହାଶୟ। ଜଗତସିଂହପୁର ଜିଲ୍ଲାର ସହ ସମ୍ପାଦକ। ଏ ଯେଉଁ ଲୋକକଳା ଅଛି, ଏ ଲୋକକଳା 4 ବର୍ଷ ପୁରୁଣା ଲୋକକଳା ଇଏ। ଏ ଲୋକକଳାକୁ ଆମେ ସରକାର ଆଗରେ ଏତିକି ନିବେଦନ କରୁଛୁ, ଆକୁ ଆମର କଳାକାର ମାନ୍ୟତା ଦିଆଯାଉ। ସ୍ୱତନ୍ତ୍ର କଳାର ମାନ୍ୟତା ଆବଶ୍ୟକତା ରହିଛି। ସ୍ୱତନ୍ତ୍ର କଳାର ମାନ୍ୟତା ଦେବାର ଆବଶ୍ୟକତା ରହିଛି। ଯେଉଁ କଳା ଆମର ଦୀର୍ଘ 4 ବର୍ଷ ହେଲାଣି ରହିଆସିଛି, ଆର କୌଣସି ମାନ୍ୟତା ଏପର୍ଯ୍ୟନ୍ତ ଦିଆଯାଇନି। ମୁଁ ଆମ ସରକାରକୁ ଅନୁରୋଧ କରୁଛି, ଏ କଳାକୁ ଆମର ସ୍ୱତନ୍ତ୍ର କଳାକାର ମାନ୍ୟତା ଦିଆଯାଉ। ଏ କଳା।